ପୂର୍ବ କ୍ଲାସ୍ରେ ଆମେ ଭାରତରେ ଆଞ୍ଚଳିକ ଦଳ ବିଷୟରେ ଆଲୋଚନା କରିଥିଲା। ଆଜି ଆମେ ପଢ଼ିବା ଭାରତରେ ମେଣ୍ଟ ରାଜନୀତି। ଇଂରାଜୀରେ ତାହାକୁ କୁହାଯାଏ କୋଆଲିସନ୍ ପଲିଟିକ୍ସ ଇନ୍ ଇଣ୍ଡିଆ। ତେବେ ଆସନ୍ତୁ ପଢ଼ିବା। କୋଆଲିସନ୍ ଶବ୍ଦଟି ଲାଟିନ୍ ଶବ୍ଦ କୋଆଲିସିଂରୁ ଆସିଛି। କୋଆଲିସିଂ ଅର୍ଥ ହେଉଛି ଟୁ ଗୋ, ଯିବା, ଟୁ ଗ୍ରୋ, ବଢ଼ିବା। ଏହାର ଅର୍ଥ ହେଉଛି କେତେକ ବ୍ୟକ୍ତି ବା ଗୋଷ୍ଠୀ ବା ରାଷ୍ଟ୍ର ଏକାଠି ହେବା କିମ୍ବା ସେମାନଙ୍କ ମଧ୍ୟରେ ସମ୍ମିଶ୍ରଣ ହେବା। ରାଜନୀତି ବିଜ୍ଞାନରେ ମେଣ୍ଟ, କୋଆଲିସନ୍ କହିଲେ ବୁଝାଏ ଦୁଇ ବା ଦୁଇରୁ ଅଧିକ ରାଜନୈତିକ ଦଳ କ୍ଷମତା ଲାଭ କରିବାକୁ କିମ୍ବା ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳ ବା ମେଣ୍ଟକୁ କ୍ଷମତା ଲାଭରୁ ବଞ୍ଚିତ କରିବାକୁ ଏକ ସମଷ୍ଟି ବା ମେଣ୍ଟ ଗଢ଼ିବା। ବହୁଦଳୀୟ ପଦ୍ଧତିରେ କୌଣସି ଗୋଟିଏ ରାଜନୈତିକ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା, 50% ଭାଗରୁ ଅଧିକ, ହାସଲ ନ କରିପାରେ। ସେପରି ସ୍ଥଳେ ଦୁଇ କିମ୍ବା ଦୁଇରୁ ଅଧିକ ରାଜନୈତିକ ଦଳ ଏକ ମେଣ୍ଟ ସରକାର ଗଢ଼ିବାକୁ ଆଗେଇ ଆସିଥାନ୍ତି। ଭାରତରେ 1977 ମସିହା ପରଠାରୁ କେନ୍ଦ୍ରରେ ମେଣ୍ଟ ରାଜନୀତିର ଆରମ୍ଭ ହେଲା। ତାପରେ ଦେଖିବା ଆମେ ମେଣ୍ଟ ରାଜନୀତିର ଲକ୍ଷଣ। ଏହାର କ'ଣ କ'ଣ ଲକ୍ଷଣ ଅଛି? ପ୍ରଥମେ ହେଉଛି, ମେଣ୍ଟ ରାଜନୀତି ବହୁଦଳୀୟ ପଦ୍ଧତିର ଏକ ଲକ୍ଷଣ ଅଟେ। ଏହା ଏକ ଦଳୀୟ ବା ଦୁଇ ଦଳୀୟ ପଦ୍ଧତିରେ ସମ୍ଭବ ନୁହେଁ। ଦ୍ୱିତୀୟତଃ, ମେଣ୍ଟ ଚିରସ୍ଥାୟୀ ନୁହେଁ। ଏହା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ଏହା କେତେ ସମୟ ପାଇଁ ଗଢ଼ା ହୋଇଥାଏ। ତେଣୁ ମେଣ୍ଟ କ୍ଷଣସ୍ଥାୟୀ ଅଟେ। ତୃତୀୟତଃ, ମେଣ୍ଟ ଏକ ଚୁକ୍ତି ଅଟେ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସେମାନେ ଚୁକ୍ତିରେ ଯୋଗ ଦେଇ ଓହରି ମଧ୍ୟ ଆସିଥାନ୍ତି। ଚତୁର୍ଥତଃ, ମେଣ୍ଟଗୁଡ଼ିକର କୌଣସି ଆଦର୍ଶ ନଥାଏ। ସେମାନେ ସୁବିଧାବାଦୀ ଅଟନ୍ତି। ପଞ୍ଚମତଃ, ମେଣ୍ଟଗୁଡ଼ିକ ଆପୋଷ ସମାଧାନ ଓ ବୁଝାମଣା ଉପରେ ଆଧାରିତ। ଷଷ୍ଠତଃ, ମେଣ୍ଟ ଗଠନ ହୋଇଥାଏ କ୍ଷମତା ହାସଲ କରିବା ପାଇଁ। ସପ୍ତମତଃ, ନିର୍ବାଚନ ପୂର୍ବରୁ କିମ୍ବା ନିର୍ବାଚନ ପରେ ମେଣ୍ଟ ଗଢ଼ାଯାଇପାରେ। ତାପରେ ହେଉଛି ମେଣ୍ଟ ରାଜନୀତିର କାରଣ। ମେଣ୍ଟ ରାଜନୀତି କାହିଁକି ଗଠନ କରାଯାଇଥାଏ? Causes of coalition politics. ତ ସର୍ବପ୍ରଥମ କାରଣ ହେଉଛି ବହୁଦଳୀୟ ବ୍ୟବସ୍ଥା, ମଲ୍ଟିପାର୍ଟି ସିଷ୍ଟମ୍। ବହୁଦଳୀୟ ବ୍ୟବସ୍ଥାରେ ଅନେକ ରାଜନୈତିକ ଦଳ ଅଂଶଗ୍ରହଣ କରୁଥିବାରୁ ଗୋଟିଏ ଦଳ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇନଥାଏ। ତେଣୁ ଦୁଇ ବା ତତୋଧିକ ଦଳମାନେ ମିଶିମିଶି ମିଳିମିଶି ସରକାର ଗଠନ କରିଥାନ୍ତି। ଦ୍ୱିତୀୟତଃ, ବିବିଧତା, ଡାଇଭରସିଟି। ଭାରତ ବହୁ ଭାଷା, ବହୁ ଜାତି, ବହୁ ଧର୍ମର ସମାଗମ ସ୍ଥଳୀ ହୋଇଥିବାରୁ ଏହା ସେମାନଙ୍କୁ ବିଭିନ୍ନ ଗୋଷ୍ଠୀ ଓ ଦଳରେ ବିଭକ୍ତ କରିଥାଏ। ଫଳରେ କୌଣସି ଗୋଟିଏ ଦଳକୁ ବହୁ ସଂଖ୍ୟାରେ ଭୋଟ ନ ଦେବାରୁ ଗୋଟିଏ ଦଳ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇନଥାଏ। ସେଥିପାଇଁ ମେଣ୍ଟ ରାଜନୀତି ଗଠନ ହୋଇଥାଏ। ତୃତୀୟ କାରଣ ହେଉଛି ରାଜନୈତିକ ଦଳ ବଦଳ, ପଲିଟିକାଲ ଡିଫେକ୍ସନ୍। ତ ପଲିଟିକାଲ ଡିଫେକ୍ସନ୍ ହେଉଛି ରାଜନୈତିକ ଦଳ ବଦଳ ମଧ୍ୟ ମେଣ୍ଟ ରାଜନୀତି ଅଭ୍ୟୁଦୟର ଅନ୍ୟତମ କାରଣ। ଏଠାରେ ରାଜନେତାମାନେ ନିଜ ନିଜ ସୁବିଧା ପାଇଁ ଦଳ ପରିବର୍ତ୍ତନ କରିଥାନ୍ତି। 1985 ମସିହାରେ ଦଳ ବଦଳ ଆଇନ କାର୍ଯ୍ୟକାରୀ କରୁଛି। ତ ଦଳ ବଦଳ ଆଇନ କେବେ କାର୍ଯ୍ୟକାରୀ କରିଥିଲା? 1985। ଏହାକୁ ମନେ ରଖିବେ। ତ ରାଜନୈତିକ ଦଳ ବଦଳ ପାଇଁ ମେଣ୍ଟ ରାଜନୀତି ଗଠିତ ହୋଇଥାଏ। ଚତୁର୍ଥ କାରଣ ହେଉଛି ରାଜନୈତିକ ଗୋଷ୍ଠୀବାଦ, ପଲିଟିକାଲ ଫ୍ରାକ୍ସନାଲିଜିମ୍। ତ ରାଜନୈତିକ ଗୋଷ୍ଠୀବାଦ ହେଉଛି ରାଜନୈତିକ ଦଳଗୁଡ଼ିକ ସାଧାରଣତଃ ଗୋଷ୍ଠୀବାଦରୁ ମୁକ୍ତ ନୁହନ୍ତି। କେତେକ ନେତା ନିଜର ଅଭିଳାଷ ପୂରଣ ପାଇଁ ନିଜ ଦଳରୁ ଅଲଗା ହୋଇ ଅନ୍ୟ ଦଳ ସହ ମେଣ୍ଟ କରନ୍ତି। ପଞ୍ଚମ କାରଣ ହେଉଛି ସୁବିଧାବାଦୀ ରାଜନୀତି, ପଲିଟିକ୍ସ ଅଫ୍ ଅପରଚ୍ୟୁନିଟି। ତ ରାଜନୈତିକ ଦଳଗୁଡ଼ିକ ସୁବିଧାବାଦୀ ହୋଇଥିବାରୁ ବିନା ଦ୍ୱିଧାରେ ଗୋଟିଏ ମେଣ୍ଟ ଛାଡ଼ି ଅନ୍ୟ ମେଣ୍ଟରେ ଯୋଗ ଦେଇଥାନ୍ତି। ଏଥିପାଇଁ ମେଣ୍ଟ ରାଜନୀତି ଗଠନ ହୋଇଥାଏ। ଷଷ୍ଠ କାରଣ ହେଉଛି କଂଗ୍ରେସର ଆଧିପତ୍ୟ ହ୍ରାସ, ଡିକ୍ଲାଇନ୍ ଅଫ୍ କଂଗ୍ରେସ ଡୋମିନାନ୍ସ। ଧୀରେ ଧୀରେ କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ହେବା ପରେ ସେହି ଶୂନ୍ୟସ୍ଥାନ ପୂରଣ ପାଇଁ ଛୋଟ ଛୋଟ ଦଳମାନେ ନିଜ ଭିତରେ ମେଣ୍ଟ କରୁଛନ୍ତି। ଯାହା ମେଣ୍ଟ ରାଜନୀତି ପାଇଁ ଦାୟୀ। ତେଣୁ କଂଗ୍ରେସର ଆଧିପତ୍ୟ ହ୍ରାସ ଦ୍ୱାରା ମଧ୍ୟ ଆମ ଭାରତରେ ମେଣ୍ଟ ରାଜନୀତି ଗଠନ ହୋଇଛି। ଏହା ଥିଲା ଆମର ମେଣ୍ଟ ରାଜନୀତି।